ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଦେଖନ୍ତୁ, ଆମେ ଆଜି ମକର ସଂକ୍ରାନ୍ତିରେ କେମିତି କାଇଁ ରହୁଛୁ, କେତେ ମଜା କରୁଛୁ। ଆଜି ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି, ମାନେ କ'ଣ କହିବି, ବହୁତ ଭଲ ଲାଗୁଛି, ଏତେ ଖୁସି ଲାଗୁଛି। ଆଜି ଆମର ଗୋଡ଼ି ଉପରେ ହିଁ ଯାଉନି ଆଜି, ଦେଖନ୍ତୁ। ହାୱା ଆସୁନାହିଁ, ଆମ ଦୁଇଟା ବିଲ୍ଡିଂ ସାଇଡ଼୍ରେ କିନି ଆମ ବିଲ୍ଡିଂଟା ରହିଯାଇଛି, ସେଥିପାଇଁ ବେଶୀ ହାୱା ଆସୁନି। ଦେଖନ୍ତୁ ଦେଖନ୍ତୁ ସାଇଡ଼୍ରେ କେତେ ପାରା ଉଡ଼ୁଛନ୍ତି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ଲାଗୁଛନ୍ତି ପାରା, ଦେଖନ୍ତୁ ସାଇଡ଼୍ରେ ଟିକେ। ଆମ ଗୁଡ଼ି ଉପରକୁ ହିଁ ଯାଉନି, ସମସ୍ତଙ୍କ ଉପରକୁ ଯାଉଛି, ବଟ୍ ଆମର ଜମା ଉପରକୁ ଯାଉନି, ତଳେ ହିଁ ଖସି ପଡ଼ୁଛି, ଖସି ଗଲା। ଏଇଠି ଦେଖନ୍ତୁ ମୁଁ ଗୁଡ଼ି ଉଡ଼ଉଛି, ମୋତେ ଜମା ବି ଆସେନି। ମୁଁ କହିଛି ମୁଁ ଧରିବି, ତମେମାନେ ସମସ୍ତେ ଉଡ଼ାଅ, ମୁଁ ଧରିଛି, ଦେଖିପାରୁଥିବେ। ମୋତେ ଜମା ବି ଆସେନି, ମୋତେ ଡର ଲାଗେ, ସେ ତଳକୁ ଖସି ଯାଏ, ଉପରକୁ ଖସି ପଳାଏ, ମୁଁ ନିଜେ ବି ଜାଣିପାରିବି କେମିତି କ'ଣ କରନ୍ତି ବୋଲି। ବଟ୍ ରିଏଲି ବହୁତ ହି ମଜା ହେଲା ଆଜି, 2-3 ଘଣ୍ଟା ଆମେ ଏତେ ଖେଳିଛୁ ସମସ୍ତେ, ବହୁତ ମଜା ଆସିଲା ଆଜି। ତ ଫାଇନାଲି ଏଠି ସରିଗଲା, ଏଇଟା ଆମ ରୁମ୍ ବାହାରେ ମୁଁ ଆଜି ଭୋଗ ବନେଇଛି, ଏଠି ପୂଜା ବି କରିଛି, ପୂଜା ବି ସରିଯାଇଛି ଆଜି ସଂକ୍ରାନ୍ତିରେ। ନେକ୍ସଟ ବାହାରେ ଦେଖନ୍ତୁ ଏତେ ସୁନ୍ଦର ଆମେ ବନେଇଛୁ, ଏଇଟା ଆମର ବହୁତ ମାନେ ସମୟ ଲାଗିଛି। ଆଉ ଏପଟେ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଏଇଟା ବନେଇଛନ୍ତି ସନ୍ଧ୍ୟା ଦିଦି, ଏତେ ଭଲ ବନେଇଛନ୍ତି ଡିଜାଇନ, ସକାଳ 5ଟାରୁ ଉଠିକି ଆମେ ମାନେ ବନେଇଛୁ, ଦେଖିପାରୁଥିବେ ବହୁତ ଭଲ ହେଇଛି। କମସେ କମ୍ ତାଙ୍କୁ 6ଟା 6:30 ହେଇଗଲା ବନେଇବା ପାଇଁ। ତାପରେ ଏପଟେ ଆଉ ଗୋଟେ ଦେଖେଇବି, ଆଣ୍ଟି ବନେଇଛନ୍ତି, ଦେଖନ୍ତୁ ବହୁତ ହି ସୁନ୍ଦର ହେଇଛି। ମକର ସଂକ୍ରାନ୍ତିରେ ଆମ ଏପଟେ ବହୁତ ଏମିତି ମୁରୁଜ ପକାନ୍ତି ଘର ଆଗରେ କିନି, ଏପଟେ ସାଇଡ଼୍ରେ ବି ଦେଖନ୍ତୁ ଛୋଟଟେ ପକେଇଛନ୍ତି, କିନ୍ତୁ ବହୁତ ଭଲ ହେଇଛି। ୱାଓ, ଆଗକୁ ସିଆଡ଼େ ବହୁତ ଅଛି, ବଟ୍ ମୁଁ ଯାଇନି, ଏତେ ଭଲ ପକେଇଛନ୍ତି ସମସ୍ତେ।